ସାଙ୍ଗମାନେ କେମିତି ଅଛନ୍ତି? ମୁଁ ନଟିଆ, ଡାକନା ନଟୁ। ଆଜି ମୋର ସ୍କୁଲରେ ପ୍ରଥମ ଦିନ। ଆଉ ମୋର ଶଳା ଇଂଲିଶ ମାଷ୍ଟରଟା ମୋତେ ବଡ଼ ହଇରାଣ କରେ। ମୁଁ ସବୁବେଳେ ତାର ଟାର୍ଗେଟରେ ରୁହେ ତ ହସି ହସି ଗଡ଼ିଯିବ। ଏଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ପସନ୍ଦ କରିବେ ତ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟା ମଜା ଲାଗିଲେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କୁ ବି ଟିକେ ପଠାଇଦେବେ, ସେୟାର କରିଦେବେ। ତେବେ ଚାଲୁନ୍ ଯିବା କ୍ଲାସରୁମ୍ ଭିତରକୁ, ଆଉ କେମିତି ପାଠପଢ଼ା ହେଉଛି ଦେଖିବା। ଆଜି ତ ଶଳା ମୋର ଡେରି ହେଇଯାଇଛି, ମାଷ୍ଟରଟା ମୋତେ ହାଣି ପକାଇବ କେଜାଣ। ସାର୍ ମୁଇଁ ଭିତରକୁ ପଶିପାରେ? ଆରେ ନଟିଆ, ତୁ ସବୁଦିନ ଲେଟ୍ରେ କାହିଁକି ଆସୁଛୁ ବେ ସ୍କୁଲ? ଶଳା କ୍ଲାସ୍ ଅଧା ହେଲାଣି, ତୋତେ ଏବେ ଟାଇମ୍ ମିଳିଲା? ଶଳା ତୁ ପ୍ରଥମ ଦିନରେ ସ୍କୁଲ ବିଳମ୍ବରେ ଆସୁଛୁ ନା ବେ? ତୁ ଆଗେ ଇଂଲିଶ କ୍ଲାସ୍କୁ ଆସୁଛୁ ମାନେ ଇଂଲିଶରେ କିପରି ଏଣ୍ଟ୍ରି ନେବୁ ସେଇଟା କହିକି ଭିତରକୁ ଆସିବୁ। ସାଲା ମାଷ୍ଟର କ'ଣ ମୋତେ ଇଂଲିଶରେ ପଚାରୁଛି? ଭିତରକୁ ଯିବି କହିଲି ପରା। ମୁଁ ଭିତରକୁ ଆସିପାରେ କି? ଆହୁରି ଇଂଲିଶରେ କିସ୍ କହିବି ବେ? ସାଲା ମାଷ୍ଟର ଇଂଲିଶରେ କି କହିବି? ଆଇ ଆଇ କମ୍ କମ୍। ସବୁ ଝିଅଗା ଶଳା ମୋର ଆଡ଼େ ଚାହିଁଛନ୍, ଆଉ ମୋତେ ଦେଖି ହସୁଛନ୍। ଶଳା ମାଷ୍ଟରଟା ମୋତେ ହଇରାଣ କରିଦେଉଛି। ହଉ କହିକି ଦେଖୁଛି କେମିତି କହିବି ଇଂଲିଶରେ। ହଉ କହେ, ସାର୍ ଆଇ କମ୍ କମ୍, ଭିତରକୁ କମ୍ କମ୍। ବେ ନଟୁ, ତୁ ଏପର୍ଯ୍ୟନ୍ତ ତୃତୀୟ ଚତୁର୍ଥ ଶ୍ରେଣୀରେ କ'ଣ ପଢ଼ିଥିଲୁ କିରେ ଇଂଲିଶ? ଶଳା ଭିତରକୁ କେମିତି ଆସିବୁ ସେଇଟା ବି ଇଂଲିଶରେ କହିପାରୁନ ତୁ? ହଉ ଆସିକି ଜାଗାରେ ବସ, ପାଠ ପଢ଼ବା। ରହିଯା ବେ। ଶଳା ରଙ୍ଗୀନ ଡ୍ରେସ୍ କ'ଣ ପାଇଁ ପିନ୍ଧି ଆସିଛୁ ବେ? ସ୍କୁଲ ୟୁନିଫର୍ମ କେଆଡ଼େ ଗଲା ବେ? ନବୀନ ବାବୁ ଯେଟା ଦେଇଥିଲେ ଶଳା ଖାଇଦେଲୁ ନା କ'ଣ ବେ? କି କହିବି ସାର୍, ଖରା ଛୁଟିରେ ମାମୁଁ ଘର ଗଲି। ମାମୁଁ ଘର ଯିବା ଆଗରୁ ମୁଇଁ ସ୍କୁଲ ଡ୍ରେସ୍ଟା ସଫା କରି ବାକ୍ସରେ ରଖିଦେଲି। ସାଲା ଚୁଟିଆ ମୂଷା ଆସି କାଟିଦେଲା, କାଟି କାଟି ଖଣ୍ଡି ଦେଲା। ସେଥିପାଇଁ ରଙ୍ଗୀନ ଡ୍ରେସ୍ଟା ପିନ୍ଧି ଆସିଲି, ଯେଟା ମାମୁଁ ଘରେ ମୋତେ ଦେଇଥିଲେ। ସାର୍ ନୂଆ ସ୍କୁଲ ଡ୍ରେସ୍ କେବେ ଦେବେ? ଶୀଘ୍ର ଦେଲେ ସିନା ମୁଇଁ ପିନ୍ଧିକି ଆସିବି ସ୍କୁଲ ଡ୍ରେସ୍ଟା। ରବେ ସାଲା, ନବୀନ ବାବୁ କେବେ ଦେଉଛନ୍? କହୁଛନ୍ ତ ଅଗଷ୍ଟ 15 ଆଡ଼େ ମିଳିବ। ତୁ ଶଳା ଏବେଠୁ ବ୍ୟସ୍ତ ହଉଛୁ। ଯା ସିଟ୍ରେ ବସ, ପାଠ ଟିକେ ପଢ଼ବା। ସାଙ୍ଗମାନେ କେମିତି ଲାଗିଲା ଭିଡ଼ିଓଟା? କାଲି ସ୍କୁଲରେ କି ହବ ମୁଁ କହିବି ତୁମକୁ, ଭିଡ଼ିଓରେ ଦେଖିବି। ଭଲ ଲାଗିଲେ ଲାଇକ୍ କରିବେ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ଏମିତି ସ୍କୁଲର ମଜା ମଜା କଥା ଦେଖିବେ। ଆହୁରି ବହୁତ ସାରା ମୁଁ ଅପଲୋଡ଼ କରିବି। ଚାଲ ଶୋଇବା, ଚାଲ, କାଲି ପୁଣି ସ୍କୁଲ ଯାଇତେ ହେବ ଶଳା।